ହାଇ ଫ୍ରେଣ୍ଡସ୍, ନୂଆ ଟ୍ରାଫିକ୍ ରୁଲ୍ ଆରମ୍ଭ ହେବାକୁ ଆଉ ମାତ୍ର 6 ଦିନ ରହିଲା। ବଦଳିଛି ନିୟମ ଆଉ ଆସିଛି ନୂଆ ନିୟମ। କ'ଣ ରହିଛି ଟ୍ରାଫିକ୍ ପୋଲିସର ପ୍ରସ୍ତୁତି? କିପରି ଚେକିଂ କରାଯିବ? କେତେ ସମୟ ଚେକିଂ କରାଯିବ? କେଉଁ ବାରରେ ଚେକିଂ କରାଯିବ? ଜାଣନ୍ତୁ କିପରି ରହିଛି ଟ୍ରାଫିକ୍ ପୋଲିସର ପ୍ରସ୍ତୁତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରାଜ୍ୟ ସରକାର ଦେଇଥିବା 3 ମାସ ମହଲତ ସରିବାକୁ ଆଉ ମାତ୍ର 6 ଦିନ ବାକି। ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରିବା ପାଇଁ ଆରଟିଓ ଏବଂ ପୋଲିସ ପ୍ରସ୍ତୁତିକୁ ଜୋରଦାର କରିଛି। ଏଣିକି ଆଉ କୌଣସି ବି ସୁଯୋଗ ଦିଆଯିବ ନାହିଁ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 10 ଗୁଣା ଜୋରିମାନା ଗଣିବାକୁ ପଡ଼ିବ। ସମୟ ପାଖେଇ ଆସୁଥିବାରୁ କାଗଜପତ୍ର ଠିକ୍ କରିପାରିନଥିବା ଲୋକଙ୍କ ମନରେ ଛାନିଆ ପଶିଛି। କଣ୍ଟ ଶେଷ ହୋଇ ଆସୁଥିବାରୁ ଏବେ ଆରଟିଓ ଅଫିସରେ ପୂର୍ବ ଭଳି ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳିଛି। ଲୋକେ ଆରଟିଓ ଅଫିସ ସମ୍ମୁଖ ଓ ନିକଟ ରାସ୍ତାରେ ଗାଡ଼ି ରଖୁଥିବାରୁ ଟ୍ରାଫିକ୍ ସମସ୍ୟା ବଢ଼ୁଛି। ମିଳିଥିବା ସୂଚନା ଅନୁସାରେ, ନୂଆ ଆଇନ ଲାଗୁ ହେବା ପରେ ପ୍ରଥମେ ଆରଟିଓ ଅଫିସରେ ପ୍ରତିଦିନ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିଲେ। କୋହଳ ହେବାର ଦେଢ଼ ମାସ ପର୍ଯ୍ୟନ୍ତ ସେହିଭଳି ଭିଡ଼ ଲାଗି ରହିଥିଲା। ଏହାପରେ କିଛି ଦିନ ସେଭଳି ଗହଳି ନଥିବା ବେଳେ ଶେଷ ସମୟରେ ପୁଣି ଆରଟିଓ ଅଫିସରେ ଭିଡ଼ ବଢ଼ିବାରେ ଲାଗିଛି। ପ୍ରତିଦିନ 200 ପାଖାପାଖି ଲୋକ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ କାଗଜପତ୍ର ପାଇଁ ଆବେଦନ କରୁଛନ୍ତି। ଅନ୍ୟପକ୍ଷେ ଅନଲାଇନ୍ ଆବେଦନକୁ ନେଇ ଲୋକେ ହଟହଟା ହେଉଛନ୍ତି। ଅନେକ ସମୟରେ ଆରଟିଓ ୱେବସାଇଟ୍ରେ ରହିଥିବା ବିଭିନ୍ନ ଅପସନ୍ ଆସୁନି। ଏପରିକି ଉକ୍ତ ସାଇଟ୍ ଖୋଲୁନଥିବା ମଧ୍ୟ ଅଭିଯୋଗ ହେଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ସେମାନେ ବାଧ୍ୟ ହୋଇ ଅଫଲାଇନରେ ଆବେଦନ କରିବାକୁ ଆରଟିଓ ଅଫିସକୁ ଆସୁଛନ୍ତି। କିନ୍ତୁ ଅଫିସ ପକ୍ଷରୁ ଅନଲାଇନ୍ ଆବେଦନ କରିବାକୁ ବାଧ୍ୟ କରାଯାଉଥିବାରୁ ଲୋକେ ଦଲାଲଙ୍କ ସାହାରା ନେଉଛନ୍ତି। କିଛି ଦିନ ତଳେ ଭୁବନେଶ୍ୱରରେ ଦୁଇଟି ଆରଟିଓ ଅଫିସ ନିକଟରେ ରହିଥିବା ଦଲାଲ ଚାଳିକୁ ଭାଙ୍ଗି ଦିଆଯିବା ସହ ଅନେକଙ୍କୁ ଗିରଫ କରାଯାଇଥିଲା। ଏହାପରେ କିଛି ଦିନ ପାଇଁ ଦଲାଲ ସେଠାରୁ ଉଭାନ ହୋଇଯାଇଥିଲେ। ହେଲେ ଏବେ ଆରଟିଓ ଅଫିସରେ ଖୁଲମଖୁଲା ବୁଲୁଛନ୍ତି ଦଲାଲ। ସେମାନେ ଲୋକଙ୍କୁ ଲାଇସେନ୍ସ କରାଇଦେବାକୁ କହି ପୂର୍ବ ଅପେକ୍ଷା ଅଧିକ ଟଙ୍କା ନେଉଛନ୍ତି। ଏନେଇ ଆରଟିଓ ଓ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି, ଏବେ ଲୋକଙ୍କୁ ସଚେତନ କରାଯାଉଛି। ଆଉ 6 ଦିନ ପରେ ଯାଞ୍ଚ କଡ଼ାକଡ଼ି କରାଯିବ। ଟ୍ରାଫିକ୍ ନିୟମ ମାନିବା ସହ ଗାଡ଼ିର କାଗଜପତ୍ର ଠିକ୍ ରଖିବାକୁ କୁହାଯାଉଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 1ରୁ ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲା। ଅପ୍ରସ୍ତୁତ ଥିବା ଲୋକେ ହଠାତ୍ ବଡ଼ ଧରଣର ଜୋରିମାନା ଗଣିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ରାଜମହଲ ଛକରେ ପୋଲିସ ଓ ସାଧାରଣ ଜନତା ମୁହାଁମୁହିଁ ହୋଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 9ରେ ଗାଡ଼ି କାଗଜପତ୍ର କରିବାକୁ 3 ମାସ ସମୟ ଦେଇଥିଲେ।